ଯୋଉମାନେ ବିଜେଡିରୁ ଯିବାର ଅଛି ପଳେଇ ଯାଅ, କାହିଁକି ନା ବିଜେଡି ଏକ ବିଶାଳ ପରିବାର। ତ ସେ ପରିବାର ଜଣେ କେହି ଗଲେ ତାର କିଛି ଫରକ ପଡିବ ନାହିଁ, କାହିଁକି ନା ଯେତେବେଳେ ତୁମେ ଯାଉଛ ସେତେବେଳେ ତୁମେ ଯୋଉ ଦୋଷ ଲଦି ଦଉଛ, ବିଜେଡି ଏୟା କଲା, ବିଜେଡି ସେୟା କଲା, କିନ୍ତୁ ଯେତେବେଳେ ତୁମେ ଥିଲ ସେତେବେଳେ କଣ ପାଇଁ କିଛି କହୁନଥିଲ? କଣ ପାଇଁ? ସେତେବେଳେ କ୍ଷମତାର ଲୋଭ ତମକୁ ଦରକାର ପଡୁଥିଲା, ଆଉ ଯେତେବେଳେ ତୁମେ ଯାଉଛ ସେତେବେଳେ କ୍ଷମତା ପାଖରୁ ତୁମ ହାତରୁ ପଳେଇ ଯାଉଛି, ଆଉ ସେତେବେଳେ ଆଳ ତ କିଛି ଦେଖିବାକୁ ପଡିବ ନା। ତ ସେଇ ଆଳରେ ତୁମେ ବିଜେଡିକୁ ବଦନାମ କରୁଛ। ମୁଁ ସେଇ ନେତାମାନଙ୍କୁ କହିବାକୁ ଚାହେଁ, ଯୋଉ ନେତାମାନେ ଦିନେ ବିଜେଡିର ଯୋଉ ବହୁତ ପଦ ପଦବୀରେ ଥିଲେ, ଆଉ ଯେତେବେଳେ ସେମାନେ ପଦ ପଦବୀ ଯେତେବେଳେ ହାତରୁ ଯାଉଛି ସେମାନେ ଦୋଷ ଦଉଛନ୍ତି ଯେ ବିଜେଡି ଏହା କରୁଛି, ନବୀନ ପଟ୍ଟନାୟକ ଏହା କରୁଛନ୍ତି, ଆଉ ସେ ପାଣ୍ଡିଆନ ସେୟା କରୁଛି। ଆରେ ସେଇ ପାଣ୍ଡିଆନ ତ ସେତେବେଳେ ଥିଲା, ସେଇ ପାଣ୍ଡିଆନ ତୁମେ ସେଇ ପ୍ରଶଂସା ସେତେବେଳେ ବି କରୁଥିଲ, ଆଉ ଯେତେବେଳେ ତମର ପଦବୀ ବର୍ତ୍ତମାନ ଚାଲି ଯାଉଛି ହାତରୁ, ପାଣ୍ଡିଆନ ଦୋଷୀ, ନବୀନ ପଟ୍ଟନାୟକ ଦୋଷୀ, ବିଜେଡି ଦୋଷୀ। ଏ ସବୁଠୁ ବେକାର କଥା।